subscribe to the channel. Thanks a lot. Bye-bye. मॉर्निंग टाइम है अब 5:00 अब मोर जो उबर बुकिंग करी से आसव आबू तो रेडी पैकिंग चार्जिंग डन गेम्बल डन गेम्बल भी बैग भितर अच्छे कॉफी भी डन आवे मुझे जाऊँ फ्राइड राइस चिकन फ्राइड राइस चल जीवा बैग टू ओडिशा जीवा आगर कौन सब सही कि मुझे 3:30 बेलू उठी रेडी रेडी कि सब सर मोर काम स्टार्टिंग रूम मैंने मो फ्लाइट अच्छे 6:25 रु मोर बोर्डिंग अच्छे मत से पहुँचे 6:00 बेलू 6:00 बेले जब पहुँचे तो बहुत भल हम मत जाना के टाइम लगे कौन लगे बट करा पड़ो से तो जीवा पड़ो देन 6:25 रे बोर्डिंग अच्छे 7:05 रे मोर फ्लाइट टेक ओवर अच्छे तो मोर एयरपोर्ट रे बनी पारे कि पारे नहीं जाना नहीं मतलब भलसे वीडियो बट ट्राए कर बनवाप सब सबकि देखापी करी सो लेट्स बैक टू ओडिशा फाइनाली आम पहुँचीगलु मु गोटे भी सर्ट नहीं रोड कम कि बहुत मत एम भल लगे सकाल किसी खाई नहीं पूरा पेट कमी लगे आँचीगल सर्ट किसी नहीं जी मोर उबर रे गोटे होता तो पर बतेबी से चल फास्ट मु सब जहाँ भी अच्छी सरदेवी तापर मुझे पड़ो स्पाइस राइड जी भी बुकिंग कर थकी छु मैंने ये दौड़े एत दौड़े ठीक है चल जाइए फास्ट फाइनाली बोर्डिंग डन होगा आवाज सुना तो नहीं जाना नहीं
ଏଇଠି ବହୁତ ବେଶୀ କୁହୁଡ଼ି ଅଛି ଆଉ ମୁଁ ଏଇ ମୋଟା ଜ୍ୟାକେଟ୍ଟା ଖାଲି ସ୍ପେଶାଲି ଓଡ଼ିଶା ପାଇଁ ପିନ୍ଧିକି ଆସିଛି, କ'ଣ ପାଇଁ ଓଡ଼ିଶାରେ ବହୁତ ଥଣ୍ଡା ହେଉଥିଲା କାଲି ବାବା କହୁଥିଲେ, ତ ଏତେ ସାରା ଲୋକ ଅଛନ୍ତି ସବୁ ଲେଟ୍ରେ ହିଁ ପହଞ୍ଚନ୍ତି, ମୋ ଭଳିଆ ସବୁ ଲେଟ୍ରେ ହିଁ ପହଞ୍ଚିଛନ୍ତି, ମାନେ ଏତେ ଫାଲତୁ, ମାନେ କ'ଣ କହିବି ତମକୁ। ବସ୍ ବି ବସ୍ ଆସି ନାହିଁ, ବସ୍ ଏବେ ତ ଆସିନି, ବସ୍ ଆସିଲେ ହିଁ ଯିବୁ, କେଉଁଠି କିଛି ତ ଦେଖା ହେଉନି। ଆମର 7:05 ହିଁ ଫ୍ଲାଇଟ୍ ଅଛି, ଫ୍ଲାଇଟ୍ ପହଞ୍ଚିବେ ଝାରସୁଗୁଡ଼ାରେ 9 ବେଳକୁ। ବହୁତ ଏତେ ଭିଡ଼ ଅଛି, ମାନେ ଲୋକମାନଙ୍କୁ ଜଲ୍ଦି ଅଛି, ମାନେ ଯେମିତି ବସ୍ରେ ଅଲଗେଇ ସାରିଲା ପରେ ଯେମିତି ଲୋକମାନେ ସାଙ୍ଗେ ସାଙ୍ଗେ ଗେଟ୍ ବାହାରିଯାଆନ୍ତି, ତାଙ୍କୁ ବହୁତ ଜଲ୍ଦି ଅଛି। ଏଇଠି ବି ସେଭଳିଆ ଏରୋପ୍ଲେନ୍ ବି ସେଭଳିଆ, ସେମିତି ଜଲ୍ଦି ତାଙ୍କୁ ଯିବା ଅଛି, ମାନେ କ'ଣ କହିବି ପୁରା ଭିଡ଼ ଟିକେ ସେ ଏୟାରଲାଇନ୍ ବାଲା ଆନାଉନ୍ସମେଣ୍ଟ କରିଥିଲେ କି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ବଟ୍ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ମାନେ ଯିବାର ବ୍ୟସ୍ତ ଅଛନ୍ତି। ପହଞ୍ଚିଗଲୁ ଆଉ ବହୁତ ଭଲ ଲାଗୁଛି ଓଡ଼ିଶା ପହଞ୍ଚିକି। ଏବେ ବାହାରେ ମୋ ଫ୍ୟାମିଲି ୱେଟ୍ କରୁଛନ୍ତି ବାବା ମାଆ, ତ ତାଙ୍କ ସହିତ ଦେଖା କରିବା। ଆଉ ଆମ ବସ୍ ଯେଉଁ ଥିଲା ସେଇଟା ପଳେଇଲା, ତ ସେଥିପାଇଁ ଚାଲି ଚାଲି ଯାଉଛି, ଏଇଠି ବେଶୀ ଦୂର ବି ନାହିଁ ସେଇଟା, ତ ଚାଲ ଚାଲି ଚାଲି ଯାଇକି ଆସିବା ଆଉ। ବସ୍ରେ ଜାଗା ମିଳିଲାନି, ଲାଷ୍ଟରେ ଆମେ ଚାଲି ଚାଲି ଯାଉଛୁ, ଏନ୍ଜୟ କରି ଯାଉଛୁ ଆଉ। ଚାଲ, ଏକ ତ ଫ୍ଲାଇଟ୍ରେ ଡିଲେ କଲା, ଫ୍ରିରେ ବି ଖାଇବା ପାଇଁ ଦେଲାନି, ତ କ'ଣ କହିବ ତମମାନଙ୍କୁ, ଫ୍ରିରେ ହେଲେ ଖାଇବା ପାଇଁ ଦେଇ, ଜଷ୍ଟ କିଡିଂ ହଁ, ଯଦି ଫ୍ରିରେ ଖାଇବା ପାଇଁ ଦେବ ତାଙ୍କୁ ସ୍ପାଇସ୍ ଜେଟ୍ କମ୍ପାନୀ ବନ୍ଦ ହେଇଯିବ, କାଙ୍ଗାଳି ହେଇଯିବ ଲାଷ୍ଟରେ।
ଭାବୁଛି ଏଇଠୁ ବ୍ୟାଗ୍ ଉଠେଇକି ନେଇକି ପଳେଇବି, ଡାଇରେକ୍ଟ ପଳେଇବି କାଇଁ ବେକେଟ୍ରେ ସେ ଟର୍ମିନାଲ୍କୁ ଯିବି, ତାଠୁ ବ୍ୟାଗ୍ ଉଠେଇବି, ଏଇଠୁ ଡାଇରେକ୍ଟ ନେଇକି ପଳେଇବା ଆଉ। ବାଇ ଦ ୱେ ମୁଁ ଗେମ୍ବେଲ୍ ୟୁଜ୍ କରୁନି, ସେଥିପାଇଁ କ୍ୟାମେରା ବହୁତ ହଲୁଛି, ତ ତା ପାଇଁ ସରି। କାଲିର ଭିଡ଼ିଓ ମୁଁ ଏଥିପାଇଁ ବନେଇଲିନି, କ'ଣ ପାଇଁକି ମୁଁ ମାନେ ଟାୟାର୍ଡ଼ ବହୁତ ହେଇଯାଇଥିଲି କାଲି ଆସିକି, ଆଉ ଖାଇବି ନଥିଲି, ତ ମୁଁ କାଲି ଟିକେ ଦିନ ରେଷ୍ଟ ନେଇଗଲି। ଏଇଟା ତା ଆଗ ଦିନର ଭିଡ଼ିଓଟା, ଆଗ ଦିନ ମାନେ ତା ପରଦିନର ଭିଡ଼ିଓଟା, ତ ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରିବାକୁ ଚାହୁଁଛି। ତ ଯଦି ଭିଡ଼ିଓ ଯଦି ଭଲ ଲାଗିଲାନି ତ ଲାଇକ୍ କର, ସବସ୍କ୍ରାଇବ୍ କର, ଚ୍ୟାନେଲ୍କୁ ଟିକେ ଭଲସେ ଦେଖ, କମେଣ୍ଟ ଟିକେ ଭଲସେ କର କି ମୁଁ କ'ଣ କରିବି କ'ଣ ନାହିଁ ସେଇଟା ଟିକେ ଦେଖିକି କୁହ। ତ ଏବେଠୁ ତ ସବୁ ଫ୍ୟାମିଲି ବ୍ଲଗ୍ ହିଁ ଆସିବ, ସବୁ ଯେତିକି ଆସିବ ଫ୍ୟାମିଲି ବ୍ଲଗ୍ ହିଁ ଆସିବ, ଆଉ ରେୟାର୍ ଭିଡ଼ିଓ ହିଁ ପକେଇବି, ମୁଁ ତ କହିଛି ଯେମିତି ରେୟାର୍ ଭିଡ଼ିଓ ହିଁ ପକେଇବି। ତ ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲ୍କୁ। ଟିଲ୍ ଦେନ୍ ବାଏ ବାଏ।